ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁ ଜିନିଷ ଶସ୍ତାରେ ମିଳେ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଗୋଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜ କାନ ଦ୍ୱାରା ସବୁ ଦେଖିପାରେ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବିଶାଳ ମନ୍ଦିରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅଶୋକ ଭାଟ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଗଛ ଅଛି ଯାହାର ଉପରେ ଆମେ ଚଢ଼ିପାରିବା ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ କଦଳୀ ଗଛ। ପରବର୍ତ୍ତୀ ପ୍ରଶ୍ନ, କାହାର ପାଞ୍ଚଟି ଆଖି ଅଛି? ଏହାର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, କାହାର 10ଟି ଗୋଡ଼ ଅଛି? ଏହାର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ କଙ୍କଡ଼ା। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଦେଖିପାରିବା ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ସ୍ୱପ୍ନ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗରେ ରକ୍ତ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ନଖ ଓ କେଶ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷକୁ ଥରେ କିଣନ୍ତି? ପ୍ରଶ୍ନଟି ପୁଣିଥରେ ରଖିବି, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷକୁ ଥରେ କିଣନ୍ତି? ଏହାର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ରାକ୍ଷୀ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କମେଣ୍ଟ ଶେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।